କିରାଣୀଙ୍କୁ ସିଡିପିଓଙ୍କ ନିର୍ଯାତନା ମାମଲା। ଶୁଣନ୍ତୁ ଆପଣ ଆପଣ ମତେ ଫେକ୍ କଥା କହୁଛନ୍ତି। ଆପଣ ପ୍ରମାଣ ଥାଇକି କଥା କହୁଛନ୍ତି। ଅଭିଯୋଗ କିଏ ଅଭିଯୋଗ କିଏ କରୁଛନ୍ତି କିଏ କରୁଛନ୍ତି ଅଭିଯୋଗ ଆପଣଙ୍କ ପାଖରେ ଅଭିଯୋଗଟା ଦେଖାନ୍ତୁ ମତେ ଅଭିଯୋଗ। ଆପଣ ସିଏ ବର୍ଷା ପଇସା ମାଗେ ମୁଁ ମାଗେନି। ସାତ ମାସର ଗର୍ଭବତୀ କର୍ମଚାରୀଙ୍କ ଗର୍ଭସ୍ଥ ଶିଶୁ ମୃତ୍ୟୁ ଅଭିଯୋଗ। ହଁ ମ୍ୟାଡ଼ାମ, ମାନେ ବହୁତ ଆଗରୁ ମୁଁ ସହି ଯାଉଥିଲି, କିନ୍ତୁ ଏବେ ମୋ ଦେହଟା ଖରାପ ମାନେ ଧୀରେ ଧୀରେ ହେଉଥାଏ ତ ମୁଁ ସହିପାରେ ନା। ମ୍ୟାଡ଼ାମଙ୍କର ବି ବହୁତ ବିହେଭ୍ ଖରାପ ହେଇ ଚାଲିଲା, ମାନେ ବହୁତ ହେଇଗଲା। ମୁଁ ଯେଉଁ ପ୍ରେଗନେନ୍ସିରୁ ଷ୍ଟାର୍ଟ ହେଲା ତାଙ୍କ ବିହେଭ୍ ଆହୁରି ବଢି ବଢି ଚାଲିଲା। ମାମଲାର ତଦନ୍ତ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ। ଆକ୍ସନ ମୋଡ଼ରେ ବିଜେପି ସରକାର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବି ସମାଜ ମଙ୍ଗଳ ଅଫିସରେ ମହିଳା କିରାଣୀଙ୍କୁ ସିଡିପିଓଙ୍କ ନିର୍ଯାତନା। ସାତ ମାସର ଗର୍ଭବତୀ କର୍ମଚାରୀଙ୍କ ଗର୍ଭସ୍ଥ ଶିଶୁ ମୃତ୍ୟୁ ଅଭିଯୋଗ ହୋଇଛି। ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଘଟଣାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡ଼ିଆରେ ପୋଷ୍ଟ କରି କହିଛନ୍ତି ସେ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୋଗ ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିସ୍ ବ୍ଲକର ସିଡିପିଓ ତାଙ୍କର ଜଣେ କନିଷ୍ଠ କିରାଣୀ ଯିଏକି ସାତ ମାସର ଗର୍ଭବତୀ ଅଫିସରେ କାମ କରିବା ସମୟରେ ସିଡିପିଓ ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ, ଫଳରେ ସେ ହଠାତ୍ ବେହୋସ ହୋଇପଡ଼ିଥିଲେ। ସେ ମେଡ଼ିକାଲରେ ବି ଆଡମିଟ୍ ହୋଇଥିଲେ, ଯେଉଁଠି ସେ ଜାଣିବାକୁ ପାଇଲେ ତାଙ୍କର ଗର୍ଭସ୍ଥ ଶିଶୁଟି ନଷ୍ଟ ହୋଇଯାଇଛି। ଗର୍ଭସ୍ଥ ଶିଶୁର ମୃତ୍ୟୁ ପାଇଁ ସେ ସିଡିପିଓଙ୍କୁ ଦାୟୀ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ନିର୍ଯାତିତା ମହିଳା। ମୁଁ ଯେଉଁ ସହୁଥିଲି ପେନ୍ ଗୁଡ଼ା, ଯେଉଁ ପେନ୍ ଟାଲି ହାରା ସହୁଥିଲି, ସେଇଟା ଡିରେକ୍ଟ ମୋ ଛୁଆ ଉପରେ ପଡ଼ିଗଲା, ଛୁଆଟା ମରିଗଲା। ଅଗଷ୍ଟ 1 ତାରିଖରେ ସେବେ ବି ସେନ୍ସଲେସ୍ ହେଇଯାଇଥିଲେ। ସେନ୍ସଲେସ୍ ହେଇକି DSW ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲି। ସେତେବେଳେ DSW ମ୍ୟାଡ଼ାମ ଏବେ ଯିଏ ଅଛନ୍ତି ସିଏ ନଥିଲେ, ଚାର୍ଜରେ ଥିଲେ ଡେପୁଟି କଲେକ୍ଟର ମ୍ୟାଡ଼ାମ, ତାଙ୍କୁ କହିଥିଲି, ATM ସାର୍ଙ୍କୁ କହିଥିଲି, ସବ୍ କଲେକ୍ଟର ସାର୍ଙ୍କୁ ବି କହିଥିଲି, ଭର୍ବାଲି କହିଥିଲି, ସାର୍ ମୁଁ ଏମିତି ଏମିତି ସବୁ ହେଉଛି। ମୋତେ ସେ କହିଥିଲେ କି ସେଗୁଡ଼ା ଆଭଏଡ଼ କରିକି ଚାଲ, କିନ୍ତୁ ମାନେ ଆଭଏଡ଼ କରିବାକୁ ଟ୍ରାଏ କଲି କିନ୍ତୁ ଆଉ ପାରିଲିନି, ଲାଷ୍ଟ ମୋମେଣ୍ଟରେ ଏମିତି ହେଇଗଲା। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ମାମଲାର ତଦନ୍ତ ହେବ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀ ମାମଲାର ତଦନ୍ତ କରିବେ। ଏନେଇ ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀଙ୍କ ବୟାନ ବି ସାମ୍ନାକୁ ଆସିଛି। ସେ କହିଛନ୍ତି CDPO ମାନବିକତା ଦେଖାଇ ନାହାନ୍ତି, ଏଭଳି ଘଟଣା ସ୍ପର୍ଶକାତର କମିଟି ତଦନ୍ତ କରିବ ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କମ୍ପ୍ଲେନ୍ ଦେଇଛନ୍ତି, DSW ଗୋଟେ ରିପୋର୍ଟ ବି ଦେଇଛନ୍ତି, ଆମେ ତାକୁ ଏବେ ରିଭ୍ୟୁ କରୁଛୁ, ସତ୍ୟତାକୁ ଏକ୍ସାମିନ୍ କରୁ। ଆମେ ଜାଣିଲୁ ଯେ ଭାଇରାଲ ହେଲା ଯେ ନାହିଁ, ପିଲାଟି ଡେଥ୍ ରିପୋର୍ଟ ହେଇଛି ଆଉ ଷ୍ଟ୍ରେସ୍ ନେଇକିନା ବୋଲି ସେ ତା'ର ବୟାନ ଦେଇଛନ୍ତି। କିଏ ବର୍ଷା CDPOଙ୍କଠୁ ବୟାନ ନେବୁ, ପ୍ଲସ୍ ବର୍ଷା ନିଜେ ଟିକେ ସୁସ୍ଥ ହେଲା ପରେ ଆକ୍ଚୁଆଲ କ'ଣ ଘଟଣା ହେଇଛି ସେଇଟା ମଧ୍ୟ ଆମେ ତାଙ୍କଠୁ ନିଜେ ଶୁଣିବୁ। ତ ଜିଲ୍ଲାର ଗୋଟେ କମିଟି ଫର୍ମେସନ୍ ହେବ, ସେମାନେ ତଦନ୍ତ କଲା ପରେ ଆମେ ରିପୋର୍ଟ ଦେଇପାରିବୁ। ଏଇ ଘଟଣା ନେଇ CDPO କ'ଣ କହୁଛନ୍ତି ଶୁଣନ୍ତୁ। କେଉଁଠି ଛଟପଟ ହେଉଥିଲା ଆମ ଅଫିସରେ? କିଛି ଛଟପଟ ହେଇନି, ସେ ଯେଉଁ ଫଟୋ କରାହେଇଛି ସେଟା ଏଡିଟ୍ କରିକି କରାହେଇଛି, ଆହୁରି ବାହାରୁ ଏଡିଟ୍ କରି କରାହେଇଛି, ଆଉ ମୁଁ ଛଟପଟ ହେବାଟା କିଛି ଦେଖିନି କି ଜାଣିନି। ହଁ ସେଟା ସମସ୍ତେ ଜାଣିଥିଲେ, ଆଉ ମୁଁ ଆଉ କ'ଣ ଜାଣିବି, ମୋତେ ସେମିତି କରିନାହାନ୍ତି ନା, ସିଏ କହିନାହାନ୍ତି କି ମୁଁ ତାଙ୍କୁ ଖବରଟା ସେ ହେଉଛି ବୋଲି ମୋ ପାଖରେ ପହଞ୍ଚି ନଥିଲା। ମୁଁ କିଛି ଜାଣିନଥିଲି, ଯେତେବେଳେ ବାହାରକୁ ହେଲା ବାହାରକୁ ଯେତେବେଳେ ସ୍କ୍ରିନ୍ଟାକି ଦେଖିଲି ସେତେବେଳେ ତାଙ୍କ ବାପା କ୍ୟାମେରା ମାନେ ମୋବାଇଲ ଧରିକି ରେଡ଼ି ହେଇଥିଲେ, ଆଉ ଜଣେ ମୋ ଉପରେ ଆଟାକ୍ କଲେ, ଯେଉଁଟାକି ତାର ଫଟୋ ଉଠାହେଇଛି। ଏବେ ଆକ୍ସନ ମୋଡ଼ରେ ବିଜେପି ସରକାର। ଅପେକ୍ଷା ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।